हेलो हाय नमस्कार मु टुटु स्वागत करुचे आपणंकु शाशुबहु प्रियांशुर आउ गोटे नियारा फ्रेश ब्लॉग को। दिवालीर तो मानने घर सजा ठारु आरंभ करिके समस्तिंकर सबु किछि आरंभ होइगलाणी, किए मिठा तयारी कलेणी, किए घर सजेलेणी। तो बेसिकली दिवाली बेळुकु आम मैंने कौन करूना कंप्लीट घरर डीप क्लीनिंग करूँ। आउ आमर कौन चलची ना दिवाली सेलिब्रेशन पाई तो आम प्रिपेरेशन चलची। ता सहित सॉरी ता सहित आमर माने ओडिशा जीवा पाई आमर पैकिंग आमर माने स्टार्ट हेगलानी आमर, कहीं ना आमर टिकेट डेट चेंज हेगला, माने आम प्रायोर डेट को चूज कलु। तो सही हिसाब रे आमर जो शेड्यूल थिला ना कम्प्लीटली एपट सेपट हो जाइए सबू जाक। तो आम लिस्ट आउट करूँ आपको देखेबू, आम गोटे ब्लॉग रे आसबू कि आम कौन केमती भी लिस्ट आउट करूँ जिनस केमती काम सारू। तो चलतु देखा सेपटे बिनी आउ बो कौन करुंट से मानकर। जदि ब्लॉग टी भल लगे ताहले लाइक करिवे, कमेंट करिवे, शेयर करिवे आपन को सांग मानन सहित बहु पात्र शेयर करंतु। सब्सक्राइब करने को जम्मा भी भूलंतु नहीं, सब्सक्रिप्शन न बढ़िले आम फैमिली केमती बढ़िबो। तो प्लीज जीवा पूर्व चैनल टी को सब्सक्राइब करके जानतु आउ चलंतु देखिबा। अरे रुहमा पड़ी बो अरे पड़ी नहीं मोर ऐसा अभ्यास ही गलाड़ी पूरा कौन बो उनका साड़ी उड़ा भर कर चो कौन करी बो सेड़ा आयरन पैन की दे दबा ना सब उड़ा तो औरी बात की क्या टाइम हो बने आउ बिल्कुल टाइम नहीं सोहजे जिसकी के हेक्टिक शेड्यूल चलती है कि देखो ना सब वो तो को गुड़ना आड़ी ये जी अदा दिन सब सेक्टी अदा दिन सब ये कर दो चलते मु सही कथा ही कहली कि आमर दिवाली प्रिपेरेसन सहित आमर जीवा प्रिपेरेसन भी स्टार्ट हो गलानी। आउ आमे डिटेल्स बारे आसीबो आम प्रिपेरेसन नहीं करी एबे को साड़ी बहु नेबे कौन करिबे बहु टिके आसी गले मते कहि देबे मु सही हिसाब से सब रेडी कर देबी। आउ आयरन पई त मु जानि छी एतिक साड़ी दिया हबो संबलपुरी साड़ी उडा आयरन हबो साड़ी आयरन मते भारी कष्ट लागे मते एते आदत भी नाही जहाँ टिके टाइम अधिक लागी करि पारो छी जे किंतु सेतबा टाइम भी मो पाखरे नाही एना बसिकी आयरन करिया पई मो साड़ी तो आयरन दरकार हबनी बोंकर केवल तमे भी साड़ी नउछ कि आ नबे कि ना जित्ते सारा साड़ी दरकार हबो कहीं कोडे जिबार अछि कि तुमको जिबार अछि ना बहुत सारा जगह जिबार अछि जेटिक साड़ी न पिंदिले हबनी नै कि साड़ी न पिंदिले हबनी आ बाहा घर रे साड़ी न पिंदले कि मजा नै आ किछ जगह में जोटी कि विजिट करबो से जगह को बिना साड़ी रे बिनि केबे जाय ना हंती आज पर्यंत बिना साड़ी बिना ओढ़ा रे आपन मोर नुआ रूप देखि से जगह को हमें जब भी विजिट करूँ ना बिनी साड़ी ओढ़ना सब जीवा को पड़े बोंकर को कोटा नेबे बो के देखि देबे आसी तापरे मु तक सब पैकिंग करे एडा सब सब वॉश कर दे थी इजी रे किंतु आयरन करिया पे मते बेळ हेनी बिल्कुल भी रही जाय छी। तो बोंकर तो संबलपुर साड़ी आपण माने बहुत पसंद करती केते सारा बढ़िया बढ़िया कलेक्शन अछि आयरन हे के आसु नले मु गोटे संबलपुरी साड़ी रो कलेक्शन शूट कर देती भी तक पछर केते बड़ पके देबी आपण मानु हां सेया करिवो हां। तो मैं बड़ा सब रेडी कर दउ छी तो जत्तक साड़ी अछि ता से तो पाटो साड़ी गुड़ा भी नेबे बधे की गुड़ा करो कोटा को पाटो साड़ी ता नेबे कॉटन कोटा करी मु किछि जानि पा सब नेबी हां सब नेबी सब पटे जागा हो पइते गुड़ा लाड़ी बो अच्छा माने जति की साड़ी हला रे मोर गोटे ट्रॉली पूरा सेपरेट दरकार हो आपण को पाई कोन करबी कोडा कोडा बेस्ट कोन तो सेटा दे जीवा बाकी तो बेस्ट तो सब दे सेबी दे कोले आपण को संबलपुर नबो हां सब पाटो नबो आ ताल तो पूरा गोटे ट्रॉली हो एड़ी बड़ ट्रॉली दे फुल ओ चला तू मु देखु छी सिलेक्ट कर दउ छी कोडा कोडा बूम पाई नहीं की जीबी आउ तापर तक सब पैकिंग कर दउछे बाबू ताकू नेकी जिबे नेकिनी हमर आयरन करे देबे सब जोटा ड्राई वॉश करया कर त तक दिए करे देबी हातरा टाइम नै 7-8 दिन मात्र रहिला त मन जानि पछो केते जल्दी आबे जिबार अछि से साड़ी दिटा को काटिया पे दे दे हां ठीक अछि हम तक सब करे दउछ जहा जहा करिवार अछि काम पेंडिंग काम तक सब सार देबी आउ हमर सासु बोंगो कासे खाड़ी बनि
ମିଶିକି କାଶ ଗୋଟେ ଗୋଟେ କାମ କର, ଗୋଟେ ରୁମ୍ରେ ବସ ଆଉ କାଶ କମ୍ପିଟିସନ କର। ଠିକ ଅଛି, ମୁଁ ମେଡିସିନ ଗୁଡା ନେଇ ଆସୁଛି। ବହୁତ କାମ ତାହେଲେ ମୋ ଉପରେ, ଚାଲ ଜଲ୍ଦି ବାହାର ତାହେଲେ। ଏଇଟା ଚାରିଟା ବେଳେ ଚାଲିଛି ଛୁଆଙ୍କର ପାଣି ଦବା ଗଛରେ। ୱାଇ ଅଂଶୁ ଇଜ୍ ଭେରି ହାପି, ଆର୍ ୟୁ ଏକ୍ସାଇଟେଡ୍? ହଁ ଅଂଶୁ, ଦେଖନ୍ତୁ ଏଇଭଳିଆ ମାଙ୍କଡ଼ ଉତ୍ପାତ କରିଥିଲେ ବୋଲି ଆମେ ଏତେ ଜାଲି ଲଗେଇଥିଲୁ ଏଠୁ। Monkey is here, here, look up, look up. Poor little monkey. Say bye. Bye, monkey. Bye, monkey. Hope. ତାଙ୍କର ଏଇ ଚାରିଟା ବେଳ ସମୟଟା ପାଣି ଦବାରେ ଯାଏ, ତ ସେ କାମଟା ଚାଲିଛି। What happened to you? ପାଣି। ଓ ପାଣି, ହଉ ଠିକ ଅଛି, ଟିକେ ପାଣି ଥାଉ, ଇଟ୍ସ ଓକେ, ନୋ ପ୍ରୋବ୍ଲେମ। ଆଚ୍ଛା ତମେ ପ୍ଲାଣ୍ଟ ସହିତ କଥା ହେଲଣି? ତମେ କଥା ଆନାଉନ୍ସ କରିଛ ପ୍ଲାଣ୍ଟକୁ କରିଛ? ଧନ ଟିକେ ପ୍ଲାଣ୍ଟକୁ ଆନାଉନ୍ସ କରି କଥା ହେଇଗଲ। କ'ଣ କହିବ? ହାଇ କହିଦିଅ। ହାଇ, ହାଉ ଆର ୟୁ? ହାଉ ଆର ୟୁ? ସେ ପ୍ଲାଣ୍ଟସ ଦିଦି ଡ୍ରିଙ୍କ ୱାଟର। ଓକେ, ଏବେ ଯିବା ଆମେ। ସବୁ ଦେଇଦେଲ ପାଣି? ଓକେ। ସେ ଯୋଉ କହୁନଥିଲେ ନା ଦୀପାବଳିର ଯୋଉ କନଫ୍ୟୁଜନ ସମସ୍ତଙ୍କୁ ଏବେ ହେଇଛି, ବହୁତ ଲୋକ ବି ପଚାରିଲେଣି କି କୋଉ ଦିନ ଆକ୍ଚୁଆଲି ହବ ଦୀପାବଳିଟା, ପୁଣି ଯୋଉ ପିତୃ ସାଧନା କ'ଣ କରନ୍ତି ସେ ଶ୍ରାଦ୍ଧ ହବ, ତ ବହୁତ ଲୋକଙ୍କର କନଫ୍ୟୁଜନ। ଆମର ବି ଘରେ କ'ଣ କରିବା ମୁଁ ବି ଜାଣିପାରୁନି ସେ ଜିନିଷଟା, ତ ଆପଣ ପଢ଼ିଛନ୍ତି ଯଦି କ'ଣଟା ଡେଟ୍ ସବୁ କୋଉ ଗୁଡ଼ାକ ଟିକେ କହିଦିଅନ୍ତୁ, ତ ସେଇ ହିସାବରେ ଆମେ ସମସ୍ତେ କାମ କରିବା। ଆଉ ହେଉଛି ଗୋଟେ ବିରଳ ସୂର୍ଯ୍ୟ ପରାଗ, ମାନେ ଏମିତି ସୂର୍ଯ୍ୟ ପରାଗ ପଡ଼ିନଥିଲା କେବେ, ଯାହାକି କେତୁଗ୍ରସ୍ତ ସୂର୍ଯ୍ୟଙ୍କୁ। ଆଉ ଆପଣମାନେ ଭୟଭୀତ ହୁଅନ୍ତୁନି, ବ୍ୟସ୍ତ ବି ହୁଅନ୍ତୁନି, ଯେଉଁ କିଏ କ'ଣ ଲେଖୁଛନ୍ତି ଲେଖୁଛନ୍ତି ତିନି ଦିନ ରନ୍ଧା ହେବନି, ଏସବୁ ମିଛ କଥା। ତିନି ଦିନ ନୁହେଁ, ସୋମବାର ଦିନ ଚବିଶ ତାରିଖ, ସୋମବାର ମାନେ ଚବିଶ ତାରିଖ, ସେଦିନ ଦିୱାଲୀ ନା, ସୋମବାର ଦିନ ଚବିଶ ତାରିଖ ରାତି 4:56:52 ଲାଗୁଛି ମାନେ ସୂର୍ଯ୍ୟ ପରାଗ, ସୂର୍ଯ୍ୟଙ୍କୁ ମାନେ ହାଣ୍ଡି ଛାଡ, ହାଣ୍ଡି ଛାଡ ସୋମବାର ଭୋର ପାକ ତ୍ୟାଗ, ସୋମବାର ଭୋର, ମଙ୍ଗଳବାର ଭୋର, ମଙ୍ଗଳବାର ଭୋର, ମଙ୍ଗଳବାର ଦିନ ସାରା ଆପଣ କିଛି ଖାଇବେନି, ମାନେ କିଛି ଖାଇବେନି ବୋଲେ ଅନ୍ନ ଖାଇବେନି, ଆପଣ ଛତୁଆ ସବୁଠାରୁ ଭଲ ଜିନିଷ ଛତୁଆ ବି କରିକି ରଖିବେ, ପିଲା ଛୁଆ ବଢିଆ ପୁରୀ ଫୁରି କରି ରଖିବେ ଖାଇବେ, କରିକି ଯାହା ରଖିବ ଯାହା ରଖିବ, ମାନେ ସୋମବାର ଦିନ ରାତିରେ ଆପଣ ଯାହା କରିକି ରଖିପାରିବେ ଶୋଇବା ପୂର୍ବରୁ, କିନ୍ତୁ ମଙ୍ଗଳବାର ଦିନ ଆଉ କିଛି କରିବାର ନାହିଁ, ମଙ୍ଗଳବାର ଦିନ ସକାଳୁ ଆଉ ରୋଷେଇ କରିବାର ନାହିଁ, ତାମାନେ ଯାହା ସୋମବାର ଦିନ ରାତିରେ ଆମେ ପ୍ରିପେୟାର କରିକି, ବୁଧବାର ରାତିରେ ଯାହା ଯେମିତି ଆପଣ ବିସ୍କୁଟ ଖାଆନ୍ତୁ, ମିକ୍ସଚର ଖାଆନ୍ତୁ, ଛତୁଆ ଖାଆନ୍ତୁ, ପୋଡ଼ ପିଠା ରଖିକିରି ଖାଆନ୍ତୁ, ଉପମା କରିକି ଖାଆନ୍ତୁ, ଯାହା ଆପଣଙ୍କର ଆମର ସବୁ କଣ ବନୁଛି ଯାହା ଆପଣଙ୍କର ଇଚ୍ଛା ହବ ସେସବୁ କରିକି ଖାଇବେ। ଆଉ ରୋଗୀ ପିଲାମାନଙ୍କ ଲାଗି ଛୋଟ ପିଲାମାନେ ଆଉ ଟିକେ
ମାନେ ରିଲାକ୍ସ କରାଯାଇଛି। ସେ ଧର ଚା ଟିକେ କ୍ଷୀର ଟିକେ ଆଗରୁ କ'ଣ ଚୁଲିରେ ରୋଷେଇ ହେଉଥିଲା, ଚୁଲିରେ ହାଣ୍ଡି ଦିଆ ହେଉଥିଲା, ଚୁଲି ଯେଉଁ ଜଳା ହେବ ସେଟା ହାଣ୍ଡି ବସିକି ତାପରେ ବାଟି ଦିଆ ହେଉଥିଲା, ତେଣୁ ହାଣ୍ଡିଟାକୁ ଛୁଇଁଦେଲେ ଛୁଆସ୍ତା ସେଇଥିପାଇଁ ଚୁଲି। ସେଥିଲାଗି ଚୁଲିକି ଲିପାଲିପି କରି ରନ୍ଧାବଢ଼ା ସାରି ଲିପାଲିପି କରି ଦୁବ ସିନ୍ଦୁର ଫୁଲ ଦେଇକିରି ହାଣ୍ଡିକି ପୂଜା କରିଦେଇକି ଚୁଲିକି ଛାଡ଼ି ଦିଅନ୍ତି। ତାପରେ ତ ପ୍ରାୟ ସେ ଜିନିଷ ନାହିଁ, ଏବେ କ'ଣ ସମସ୍ତଙ୍କ ଘରେ ତ ଗ୍ୟାସ୍, ପୋଛାପୋଛି ତ ସବୁବେଳେ, ଅଇଁଠା ଫଇଁଠା ତ ହେଇକି ରହୁନି, ଆଉ ଗ୍ୟାସ୍ରେ କ'ଣ ଛୁଆସ୍ତା, ଚା ଟିକେ ପିଇପାରିବେ କିମ୍ବା ଛୋଟ ପିଲାକୁ କ୍ଷୀର, ବୟୋଜ୍ୟେଷ୍ଠ ଲୋକଙ୍କୁ ବି କ୍ଷୀର ଚା ଯାହା ଟିକେ ଦେଇପାରିବେ। ତାପରେ ଦିନସାରା ଏମିତି ଯିବ, 6:26 ବୁଧବାରେ, ଧର ବୁଧବାର ଭୋର 6:26 ମାନେ ମଙ୍ଗଳବାର ସେକେଣ୍ଡ ପରେ ଆପଣ ଗାଧୁଆ ପାଧୁଆ କରି ଘର ଦ୍ଵାର ସଫା ସଫି କରି ଠାକୁରଙ୍କୁ ପୂଜାପୂଜି କରିପାରିବେ, ଠାକୁରଙ୍କୁ ସ୍ନାନ କରନ୍ତି। ହଁ, ଠାକୁରଙ୍କୁ ସ୍ନାନ। ଆଉ ଗୋଟିଏ କଥା, ଘରେ ସବୁ ଗଙ୍ଗାଜଳ ଫଙ୍ଗାଜଳ ପଡିବ। ହଁ, ତାପରେ ଆଉ କିଛି ନାହିଁ ନା। ଆଉ ତାପରେ ଆଉ ଗୋଟେ ଜିନିଷ ହଉଛି କଣ, ସୂର୍ଯ୍ୟ ଅସ୍ତ ଯେତେବେଳେ ହଉଛନ୍ତି ସେତେବେଳେ ତ ଛାଡୁ ନାହାନ୍ତି, ପରାଗ ଛାଡ଼ିନି, ସେଥିପାଇଁ ଇଏ ସୂର୍ଯ୍ୟ ପରାଗକୁ କେତୁଗ୍ରସ୍ତ ପରାଗ ବୋଲିକି କହୁଛନ୍ତି। ସୂର୍ଯ୍ୟ ସେଦିନ ପରଦିନ ଛଅଟା ତାପରେ ଗାଧା ପାଧା କରି ଠାକୁର ପୂଜା, ତୁମେ ଭଲ କରି ପାଣି ଫାଣି ରଖିନଥିବ, ଯୋଉ ପାଣି ରଖିଥିବ ଗାଧୁଆ ପୂର୍ବରୁ ସେଗୁଡା ସବୁ ଫୋପାଡ଼ିକୁ ଦେଇ କି ଗାଧୋଇ ଆସିକି ସେ ଓଦା ଲୁଗାରେ ତ ଫୋପଡ଼ା ଫୁପଡ଼ି କରିଦେଇ ଭଲ ପାଣି ରଖି ଭଲ ଭାବରେ ରୋଷେଇବାସ କରିବା। ଭାତ କୋଉଠି ରଖିବାର ନାହିଁ ନା, ନା ଭାତର ପ୍ରଶ୍ନ ଉଠୁଛି, ଆଉ ଭାତ ଖାଇଲେ ହିଁ ରୋଗ, ଆଉ ଏମିତି ତ ଆମେ ଖାଲି ଉପାସ ରହିହବନି ନା, କେହି ରହିପାରିବେନି, ତେଣୁ ପରେ ଆପଣ ଗାଧୋଇ ଠାକୁର ପୂଜା କରିପାରିବେ, ରୋଷେଇ କରିକି ଯୋଉମାନେ ଗର୍ଭବତୀ ମହିଳା ସେଇମାନଙ୍କ ଲାଗି ବି ବହୁତ ରେଷ୍ଟ୍ରିକ୍ସନ୍ ଅଛି। କ'ଣ, ମୋ ଦୁଇ ବୋହୁ ବି ଏଇଭଳିଆ ପଡିବ, ବୋହୁ ପୁରା ମାନେ ଆମକୁ ବୁଝେଇଥିବେ, ପରାଗ ଗ୍ରହଣରେ ବି ପିଲା ରହିଥିଲେ, କିନ୍ତୁ ସେତେବେଳେ ବହୁତ ମାନେ ଜଗିବାକୁ ପଡେ, କାହିଁକିନା ଆମର ଯାହା ରହି ଆସିଛି ପୂର୍ବରୁ, ଯଦି ଏମିତି ନାହିଁ କି ଆମେ ଆଜି ବୈଜ୍ଞାନିକ ଯୁଗରେ ଅଛୁ ଆମେ ମାନିବୁନି ସେସବୁ ଜିନିଷ ନାହିଁ, ଆଜି ବି ଡେଟ୍ରେ ଆମେ ସବୁ ଜିନିଷ ମାନୁଛୁ, ଏମାନେ ସବୁ ମାନିଥିଲେ। ଗର୍ଭବତୀ ମହିଳାମାନେ କୌଣସି ଜିନିଷ କାଟିବେନି, ଏମିତିକି ରୁଟି ହେଇଥିଲେ ବି ଛିଣ୍ଡେଇକି ଖାଇବେନି, ଯଦି ପାଖରେ ସ୍ୱାମୀ ଅଛନ୍ତି କି ଶାଶୁ ଅଛନ୍ତି ସେମାନେ ଛିଣ୍ଡେଇକିରି କ୍ଷୀରରେ ପକେଇଦେବେ ବା ତରକାରୀରେ ପକେଇଦେଲେ ସେ ଖାଇବେ, କୌଣସି ଜିନିଷ ଛିଣ୍ଡେଇବେନି, କୌଣସି ଜିନିଷ ଲାଗିବେନି, ଦେଖାଯାଇଛି ମାନେ ଗ୍ରହଣ ଖଣ୍ଡିଆ ହୁଅନ୍ତି। ଆଉ ଯୋଉ ଖାଇବା ଜିନିଷ ଖାଇବେ ସେମାନେ କଣ, ସେମାନେ ସେଭଳିଆ ସେଇ ଜିନିଷ ଖାଇବେ, ଆଉ ସବୁଠାରୁ ଭଲ ହଉଛି କଣ, ରୁଟି ଫୁଟି ନ ଖାଇକି ଛତୁଆ ଗୋଳେଇକି ଦେଲା ପିଇଦେଲେ ମଙ୍ଗଳବାର ଦିନ ଯିଏ ଅଛନ୍ତି ଗର୍ଭବତୀ ମହିଳା ମାନେ ଯିଏ ଅଛନ୍ତି ସେମାନେ କୌଣସି କାମ କରିବେନି। ଆଉ ଆଉ ଗୋଟେ ଜିନିଷ, ଯୋଉ ସୋମବାର ଦିନ ଯୋଉ ଶ୍ରାଦ୍ଧ ହବାର ଅଛି, ଯୋଉଟା ଦୀପାବଳୀ ଶ୍ରାଦ୍ଧ, ସମସ୍ତେ ଭାବୁଥିବେ ଦୀପାବଳି ଦିନ ତ ଅମାବାସ୍ୟା ହେଲା, ଏମିତି ଖିଆ ପିଆ କିଛି ନାହିଁ, ଶ୍ରାଦ୍ଧ କେମିତି ହବ, ଶ୍ରାଦ୍ଧ ହବ କୋଉ ଦିନ, ସୋମବାର 24 ଦିନ, ଆଉ ଅନ୍ନ ନୁହେଁ, ମାନେ ଅନ୍ନ ତ ରାତିରେ ହୁଏନି, କିଏ ମଣ୍ଡା କିଏ ଉକୁଡା କିଏ
खाली फल आकड़ा दीपावली पूजा भी हूँ ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ଖାଇବା ପିଇବା ହବ ନା ଆତରେ ସେ ଆଗକୁ ଯିବାକୁ ହବନି ମାନେ ସନ୍ଧ୍ୟା ଆମେ ଯୋଉ ଗୃହରେ ଆମର ଯୋଉ ଠାକୁର ଅଛନ୍ତି ସେ କଣ ଅଗାଧା ରହିବେ ସେଦିନ ସାରା ପୂଜା ହେବେନି ତେଣୁ ଆମେ କଣ କରିବା ଚାରିଟା ପୂର୍ବରୁ ଚାରିଟା ବେଳକୁ 4:30 ଭିତରେ ଆମେ ମାନେ ପୂଜା ପୂଜା ପୁରା ସାରି ଠାକୁରଙ୍କ ପାଖ ପୋଛି ପୋଛି ଦେଇ ଛାଡ଼ ଆଉ ଠାକୁର ଘରକୁ ଯିବାର ନାହିଁ ଆଉ ତା ପର ଦିନ ବୁଧବାର ଦିନ ମଙ୍ଗଳବାର ଦିନ ଗୋଟେ ଦିନ ଯିବ ବୁଧବାର ଦିନ 6:26:52 ପରେ ଆମେ ଗାଧୁଆ ପାଧୁଆ କରି ପୁଣି ଦେବନୀତି ହବ ସୋମବାର ଦିନ ଜାଣିଗଲେ ଏଟା କେମିତି କେମିତି ପାଳନ କରିବେ ଯାହାର ଆହୁରି ବି କିଛି ଡାଉଟ ଅଛି ଆପଣ କମେଣ୍ଟସରେ ଲେଖିପାରିବେ ତ ବହୁତ ଯାହା ଯାହା ଜାଣିଛନ୍ତି ଆମର ଯାହା ସୀମିତ ଜ୍ଞାନ ଅଛି ଆମେ ସେଥିରେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ ତ ବେଶୀ କମ୍ପ୍ଲିକେଟେଡ କରିକି ଜିନିଷକୁ ଭାବନ୍ତୁନି ଇଜି ତରିକାରେ ମାନେ ପରାଗର ସବୁ ଆଉ ଗ୍ରହଣ ଲାଗୁଛି ସେଟା ଆମେ ଆଗକୁ ଆଉ ଥରେ ନେଇକି ଆସିବା କେମିତି ଗ୍ରହଣ 15 ଦିନ ଅଛି ଆହୁରି ସେଟା ନେଇକି ତ ଆପଣ ତାହେଲେ 24 ତାରିଖ ପାଇଁ ଦୀପାବଳି ପାଇଁ ପ୍ରସ୍ତୁତ ହୁଅନ୍ତୁ ସମସ୍ତେ ବ୍ୟସ୍ତ ହେଲେଣି ହଉ ଠିକ ଅଛି ଆଜି ଭିଡିଓଟା ହୋପଫୁଲି କିଛି ଇନଫର୍ମେଟିଭ ଥିବ ଆପଣଙ୍କ ପାଇଁ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା ଯାହା ଡାଉଟ ଅଛି ବି ଜଣେଇବେ ଆଉ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲରେ ଏମିତି କନେକ୍ଟ ହେଇକି ରୁହନ୍ତୁ ସବୁବେଳେ କିଛି ନା କିଛି ନୂଆ ଜିନିଷ ନେଇକି ଆସିବୁ ତ ଆଜି ପାଇଁ ବିଦାୟ ଦିଅନ୍ତୁ।